ସମୟ ବଦଳିଥିଲେ ବି ବଦଳିନି ଲୋକମାନଙ୍କର ରୁଚି। ଆଜି ବି ଅନେକଙ୍କ ଘରେ ଟିଭି ମୋବାଇଲର ରିଙ୍ଗଟୋନ୍ କୋଳାହଳରେ ଖୋଜାପଡ଼େ ରେଡିଓର ଆକାଶବାଣୀ। ଚା ଖଟିଠାରୁ ଆରମ୍ଭ କରି ତାସପାଲି ଅଟୋରିକ୍ସାମାନଙ୍କରେ ରେଡିଓ ବଞ୍ଚାଇ ରଖିଛି ନିଜର ପୁରୁଣା ସ୍ମୃତି। ହଁ, ରେଡିଓ ନିଜର କାୟା ବଦଳାଇଛି ସତ, ହେଲେ ହରାଇନି ନିଜର ଖବର ପରିବେଷଣର ଶୈଳୀ। ପୂର୍ବରୁ ଶ୍ରୋତାମାନେ କେବଳ ଆକାଶବାଣୀ କେନ୍ଦ୍ରମାନଙ୍କ ଦ୍ୱାରା ପରିଚାଳିତ ହୋଇଥିବା ରେଡିଓ ଷ୍ଟେସନମାନଙ୍କରୁ ରାଜନୀତିର ଖବର ଶୁଣୁଥିବା ବେଳେ ଏବେ ରାଜ୍ୟରେ ତିନି ଅଙ୍କରେ ପହଞ୍ଚିଲାଣି ରେଡିଓ ଷ୍ଟେସନର ସଂଖ୍ୟା, ଯେଉଁଥିରେ ରାଜନୀତି ଖବର ସହ ବିଭିନ୍ନ ଖବର ପାଇପାରୁଛନ୍ତି ଅଗଣିତ ଶ୍ରୋତା। ରେଡିଓ ବିଷୟରେ କହିଲେ ଆଜିର ପିଲାମାନଙ୍କୁ ଆମକୁ ଏଇଟା ଦେଖିବାକୁ ପଡ଼ିବ। ଏଥିରେ ମଧ୍ୟ ପ୍ୟାରେଣ୍ଟସ୍ମାନେ ଅନ୍ୟମାନେ ମଧ୍ୟ ଟିକିଏ ଆଗକୁ ଯାଇକି ପିଲାମାନଙ୍କୁ ଆକୁ ଦେଖେଇବାଟା ନିହାତି ଦରକାର। ଖାଲି ସେଇ ପିଲାମାନଙ୍କର ଏବେ ଯେମିତି ଅନଲାଇନ୍ କ୍ଲାସେସ୍ ଚାଲୁଛି, ଟିଭି ମୋବାଇଲ କମ୍ପ୍ୟୁଟର ଲ୍ୟାପଟପ୍, ସେମାନେ ସେତିକିରେ ରହିଯାଉଛନ୍ତି। କିନ୍ତୁ ଆକ୍ଚୁଆଲି ରେଡିଓର ଯାହା ଆମର 100 ବର୍ଷ 1000 ବର୍ଷରୁ ଚାଲିଆସିଛି ସେଇଟାକୁ ନିହାତି ପିଲାମାନେ ମଧ୍ୟ ଜାଣିବା ଦରକାର। ସେତେବେଳେ ବନ୍ୟା ବାତ୍ୟା ଯାହା ବି ହେଉଥିଲା ଆମର ଗୋଟିଏ ମାଧ୍ୟମ ଥିଲା, ଓନ୍ଲି ରେଡିଓ। ସେହି ରେଡିଓକୁ ସକାଳୁ 6ଟା ବେଳେ ଆମେ ଚାହିଁକି ବସୁଥିଲୁ କେମିତି ନ୍ୟୁଜ୍ ଶୁଣିବୁ। ରେଡିଓ ଅତି କମ୍ରେ ଶୁଣନ୍ତୁ ଘଣ୍ଟେ 2 ଘଣ୍ଟା, ଆପଣ ସେଇଥିରୁ 2-3ଟା ଜିନିଷ ପାଇବେ। ପ୍ରଥମ କଥା ହେଉଛି ଯେ ଆପଣ ସୂଚନା ପାଇବେ, ମନୋରଞ୍ଜନ ପାଇବେ, ଏବଂ ତାକୁ ଛାଡ଼ିଦେଲେ ଆପଣ କଥା କହିବାର ଶୈଳୀ ଜାଣିପାରିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ଜାଣିପାରିବେ, ଯେଉଁ ବିଭିନ୍ନ ଶବ୍ଦ ରହିଛି ତା'ର ଉଚ୍ଚାରଣ କିଭଳି ହୁଏ ସେଇଆ ଜାଣିପାରିବେ। ସେପଟେ ରେଡିଓର ଚାହିଦାକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ନିଆରା ଉଦ୍ୟମ କରିଛନ୍ତି ଦମ୍ପତି। ବର୍ଷ ବର୍ଷ ତଳର ପୁରୁଣା ରେଡିଓକୁ ସଂଗ୍ରହ କରି ଏକ ସଂଗ୍ରହାଳୟ କରିଛନ୍ତି ଶହୀଦନଗରର ରାଜେନ୍ଦ୍ର ସାହୁ ଏବଂ ମମତା ସାହୁ। ରାଜେନ୍ଦ୍ର ପେଶାରେ ଜଣେ କାଠମିସ୍ତ୍ରୀ ହୋଇଥିବା ବେଳେ ନିଶା ତାଙ୍କର ରେଡିଓ, ସେଥିପାଇଁ 5 ବର୍ଷ ବୟସରୁ ସେ ରେଡିଓ ସଂଗ୍ରହ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 500 ଭେରାଇଟିର ପ୍ରାୟ 1500 ରେଡିଓ ସଂଗ୍ରହ କରିଛନ୍ତି ରାଜେନ୍ଦ୍ର। ବିନା ବିଜୁଳି ସଂଯୋଗ ଅଞ୍ଚଳରେ ଏବେ ବି ରେଡିଓ ଖବର ପହଞ୍ଚାଇବାରେ ସାହାଯ୍ୟ କରୁଥିବାରୁ ଏହା ସମସ୍ତଙ୍କର ପସନ୍ଦ ହୋଇଛି ବୋଲି କହିଛନ୍ତି ରାଜେନ୍ଦ୍ର। ବାପା ଠୁଙ୍ଗା ତିଆରି କରୁଥିଲେ, ରେଡିଓ ଶୁଣୁଥିଲେ, ମୋର ବି ରେଡିଓ ପ୍ରତି ଭଲ ପାଇବା ହେଲା। ତାପରେ ବିଭିନ୍ନ ପ୍ରକାର ମୋତେ ରେଡିଓ ପିଲାଦିନେ ମୁଁ ଦେଖିଛି, ମୋତେ ବହୁତ ଆଗ୍ରହ ଲାଗୁଛି ପୁରୁଣା ରେଡିଓ ମୁଁ ସଂଗ୍ରହ କରିବାକୁ, ମୋତେ ବହୁତ ଭଲ ଲାଗେ। ରେଡିଓ ପ୍ରତି ନାଇଁ ଚାହିଦା ଅଛି, ବର୍ତ୍ତମାନ ବି ଅଛି ମୋର ସଂଗ୍ରାହକ। ମୁଁ ସବୁବେଳେ ଯାଏ ରେଡିଓ ପଚରାପଚରି କରେ, ସେ ସବୁ ଭାରି ଖୁସି ହୁଅନ୍ତି ଆଉ ରେଡିଓ କହନ୍ତି ହେଲେ ଆମେ ବି ପିଲାଦିନେ ରେଡିଓ ଶୁଣୁଥିଲୁ, ଏବେ ମଧ୍ୟ ରେଡିଓ ଶୁଣି ଆସୁଛୁ କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ବାହାହେଲା ଆଗରୁ ଜାଣିନଥିଲି, କିନ୍ତୁ ବାହାହେଲା ପରେ ରେଡିଓ କେମିତି ହେଲା ଜାଣିଲା। ଆମ ଘରେ ଲାଇନ୍ ନଥିଲା, ମୋ ହଜବେଣ୍ଡ ଗୋଟେ ରେଡିଓ, ଗୋଟେ ଛୋଟିଆ ରେଡିଓ ଗୋଟେ ଧରି ଶୁଣୁଥିଲେ, ତାଠୁ ମୋର ଚାହିଦା ଆହୁରି ଅଧିକା ହେଲା। କିନ୍ତୁ ଏବେ ହଜବେଣ୍ଡ ସାଙ୍ଗରେ ମୁଁ ବୁଲି ବୁଲି ପ୍ରତି ଗ୍ରାମ ଯାଇକି ବାଇକ୍ରେ ରେଡିଓ ସଂଗ୍ରହ କରିକି ଆଣୁଛୁ। ବହୁତ ପୁରାତନ ପ୍ରକାର ରେଡିଓ ଅଛି। ସାମାଜିକ ଗଣମାଧ୍ୟମର ବ୍ୟାପକତା ସତ୍ତ୍ୱେ ସମୟ ସହିତ ତାଳ ଦେଇ ରେଡିଓରେ ଅନେକ ପରିବର୍ତ୍ତନ ହୋଇଛି। ବୈଷୟିକ ସ୍ତରରେ ଅନେକ ନୂଆ ନୂଆ ତରିକା ଗ୍ରହଣ କରାଯାଇଛି। ହଁ, ଏହା ସତ, ଏଫ୍ଏମ୍ ରେଡିଓ ଆସିବା ପରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଦକ୍ଷତା ବଢ଼ାଇ ପାରିଲେ ଯୁବପିଢ଼ିଙ୍କ ପାଇଁ ଅନେକ ସୁଯୋଗ ରହିଛି, କିନ୍ତୁ ରେଡିଓ ରହିଛି ଏବଂ ରହିବ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।